ନୂଆଦିଲ୍ଲୀର ନାସା କମ୍ପ୍ଲେକ୍ସରେ ଆଉଟଲୁକ୍ ମାଗାଜିନ୍ ଦ୍ୱାରା ଆୟୋଜିତ ସମାରୋହରେ ଓଏସ୍ସିବିକୁ 2022 ବର୍ଷ ପାଇଁ ଉଲ୍ଲେଖନୀୟ କୃଷକ ସମବାୟ ସମିତି ସହିତ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍ୱରାଜ ଟ୍ରାକ୍ଟର ନିର୍ମାତା ମହିନ୍ଦ୍ରା ଏବଂ ମହିନ୍ଦ୍ରା ପ୍ରାୟୋଜିତ କରିଥିଲେ। ମାନ୍ୟବର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶ୍ରୀ ତୋମାର ଏହି ଟ୍ରଫି ପ୍ରଦାନ କରିଛନ୍ତି। ଓଏସ୍ସିବି ତରଫରୁ ଶ୍ରୀ ଅଚ୍ୟୁତ ପାତ୍ର ଏହି ଟ୍ରଫି ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।